ବିଶ୍ୱାସଘାତକ ହେଲେ ପରିସ୍ଥିତିର ପ୍ରଳୟ ଭିତରେ ମୁଁ ଦିଗହରା। ତୁମର ଦୁଃଖ ଶୁଣିବାକୁ କଳ କଳ ନିରତିରେ ଯମୁନା ଅଛି କଦମ୍ବ, ହେଲେ ମୁଁ ତୁମ ବିହୁରେ ଅଶ୍ରୁପାତ କରେ। ହୃଦୟରେ ଅସୀମ ଯନ୍ତ୍ରଣା ପାଇ ରାଧେ, ମୋତେ ବିଶ୍ୱାସ କର ରାଧେ, ମୋତେ ବିଶ୍ୱାସ କର। ବିଶ୍ୱାସର ଏକ ସୀମାରେଖା ଥାଏ କୃଷ୍ଣ, ଆଉ ସେ ସୀମାରେଖା ବାହାରେ ଅବିଶ୍ୱାସର ନାଗମାନେ କେବଳ ମସ୍ତକକୁ ଦଂଶନ କରନ୍ତି। ହରାଇବାର ଦୁଃଖ ଅବା ହରାଇ ପାଇବାର ସୁଖ, ଯେପରି ଜୀବନର ଜଳଛବି ସେପରି ଆଲୋକିତ ଅନ୍ଧାର ଅବା ଅନ୍ଧାରିତ ଆଲୋକ ହେଉଛି ସମ୍ପର୍କର ସିକତା ରାଶି। ବହୁତ ସହଜରେ ବୁଝାଇ ପାରନ୍ତି ନା ଆପଣ? ମୁଁ ଜାଣେ ଆପଣ କପଟି। କହିଲେ କାହ୍ନା, କହିଲେ ଗୋଟିଏ ପ୍ରଣୟିନୀ ଭାଗ୍ୟରେ ସିନ୍ଦୁର ନାଇବାରେ ଅସୌଭାଗ୍ୟ ନଥାଏ କାହିଁକି? ପ୍ରଣୟ ଶେଷ ବିବାହ ନୁହଁ, ଅବା ସବୁ ବିବାହରେ ପ୍ରଣୟ ନଥାଏ। ତେବେ କୃଷ୍ଣ କଣ ରୁକ୍ମଣୀଙ୍କର ନୁହନ୍ତି? କୁହ ନା କାହ୍ନା, କୁହ। କୃଷ୍ଣ ଜାଣିଛ ଲଳିତା, ବିଶାଖା, ମୋ ମୋହନ ଆସିଥିଲେ, ଏଇଠି ଥିଲେ। ତମେ ତାଙ୍କୁ ଦେଖିଛ କି? ମୋ ମନୋରଞ୍ଜନ କରିବା ପାଇଁ ଚେଷ୍ଟା କରିଥିଲେ। ତମେ ତାଙ୍କୁ ଦେଖିଛ କି? କୁହ ନା, କୁହ ନା ସଖୀ, କୁହ। ଏହା ତୁମର ଭ୍ରମ ଥିଲା, ଏହା ତୁମର ଭ୍ରମ ଥିଲା ସଖୀ। ସ୍ୱାଭାବିକ ହୁଅ ସଖୀ, ସ୍ୱାଭାବିକ ହୁଅ। ଜାଣିଛ ମଙ୍ଗଳ ଭାଇ, ମୋହନ ଆସିଥିଲେ, ଏଇଠି ଥିଲେ। ତମେ ତାଙ୍କୁ ଦେଖିଛ କି? ତମେ ତାଙ୍କୁ ଦେଖିଛ କି?